ଆମେ ଏଠି ଖାଲଟା ଯାଇପାରୁନୁ, ସେମାନେ ଚାଉଳ ବସ୍ତା ମୁଣ୍ଡେଇକି କେମିତି ଯାଉଛନ୍ତି ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ ଏତେ ଉଚ୍ଚ ପାହାଡ଼ ଉପରୁ ସେପଟର ପାରି ହେବେ। ଏତେ ଛୋଟ ଛୋଟ ଛୁଆ, ଆମକୁ ଡର ଲାଗୁଛି ଏଠି ଯିବା ପାଇଁ। ପାଣି ଏତେ ସ୍ପିଡ଼ି ଆସୁଛି। ଏଠି ଦେଖନ୍ତୁ ଝରଣା ପାଣି ପୁରା ଉପର ଯାଏ। ଆମେ ଏଇଠି ଠିଆ ହେଇଛୁ, ମାମୁନି ଆଉ ବନି ହନି ପୁରା ଟେନସନ୍ରେ ଅଛନ୍ତି, ଆମେ କେମିତି ଏଠୁ ପାରି ହେମୁ। ପୁଣି ତାଙ୍କର ଚାଉଳ ବସ୍ତା କେମିତି ନଦୀକି ଆସୁଛନ୍ତି ଆମେ ଦେଖନ୍ତୁ, ମୁଣ୍ଡେଇ କେମିତି ଚାଉଳ ବସ୍ତା ଆସୁଛନ୍ତି। ସେ ମୁଣ୍ଡେଇକି ଚାଉଳ ବସ୍ତା ଏଇବାଟେ ଏଇ ପାଣିରେ ଉପର ପାହାଡ଼ ଉପରୁ ପାରି ହେବେ ଯାଇ। ଆରେ ଦେଖନ୍ତୁ ପାହାଡ଼ ଉପରୁ କେମିତି ଚଢ଼ୁଛନ୍ତି ଲୋକ। ମୁଁ ଜୁମ୍ ସେଟା ନଟି କରିଏ ଛତରା ଧରି। ଆମର ବନି ହନି ବଇଛନ୍ତି, ପାଣିର ମଜା ନେଉଛନ୍ତି। ଆମ ମାମୁନି ବି ଟେନସନ୍ ଅଛି ଯେ କ'ଣ ଏ ଜାଗା, ମୁଁ ତ ଦେଖିଥିଲି ଜୀବନର ଥରେ। ସତ ନା ମାମୁନି? ଦେଖ ନିଶ୍ଚିତ। ଆଉ ଦେଖନ୍ତୁ ମୁଁ ଜୁମ୍ କରିକି ଦେଖାଉଛି ଲୋକ କେତେ ଉପରେ ଯାଉଛନ୍ତି। ଏଇଠି ଦେଖନ୍ତୁ ଲୋକ ଯାଉଛନ୍ତି। ଆମେ ଖାଲି ଯାଇପାରୁନୁ, ଏମାନେ ସମସ୍ତେ ଚାଉଳ ବସ୍ତେଇକି ମୁଣ୍ଡରେ ଦେଖନ୍ତୁ ଧରି କେମିତି ପାହାଡ଼ ଉପର ପର୍ଯ୍ୟନ୍ତ ଯାଉଛନ୍ତି। ଆଉ ଉପର ଏଇଟା ହେଉଛି ଡ୍ୟାମ୍, ଡ୍ୟାମ୍ର ଏଇଟା ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଭ୍ୟୁ। ନିଶ୍ଚିତ ଭାବେ ନିଆରା ଜାଗା ଗୋଟେ ଡ୍ୟାମ୍ ଝରଣା। ଆପଣମାନେ ବି କେବେ ଆସନ୍ତୁ ବୁଲିବାକୁ। ମୁଁ ବି ସେ ଝରଣା ପାଖାପାଖିରେ ଠିଆ ହେଇକି ଦେଖନ୍ତୁ ଏପଟେ ଝରଣା ଆସୁଛି, ବହୁତ ଉପରେ ଅଛି ଝରଣା ସେପଟରେ। ଆମ ଏ ଝରଣା ବିଷୟରେ କିଛି କୁହନ୍ତୁ, ଆପଣ କେମିତି ଲାଗୁଛି ଆସିକି ଏଠିକି ଫାଷ୍ଟ ଥର? ମତେ ତ ବହୁତ ଖୁସି ଲାଗୁଛି, ଏତେ ଉପରକୁ ଆସିଛି, ଆଉ ଉପରେ ଅଛି ଯାଇପାରିନି। କେତେ ଉପରକୁ ଡର ମାରିଲାଣି? ହଉ ଧୀରେ ଧୀରେ ଚାଲ ଆଗକୁ ଆଗକୁ। ଆଉ ଆଗକୁ ଯିବୁନୁ ଆମେ, ପାଣି ବହୁତ ବର୍ତ୍ତମାନ ଓଦା ହେଇଗଲୁଣି ଆମେ। ଆଉ ନିଶ୍ଚିତ ବସ୍ ଏଇ ଟାଇମ୍ରେ ଆସିଲେ ଆପଣ ବର୍ତ୍ତମାନ ଏଇ ଯେଉଁ ଝରଣାର ସମ୍ପୂର୍ଣ୍ଣ ମାନେ ତାର ପ୍ରତିକ୍ରିୟାଟା ଦେଖିପାରିବେ। ଆଉ ଖରା ଟାଇମ୍ରେ ଆସିଲେ ଏମିତି ଆମେ ଏଇଠି ଠିଆ ହେଇଛୁ, ଖରା ଦିନରେ ଆସିଲେ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଦେଖିପାରିବୁ। ଏଇଠି ଜୁମ୍ କରି ଦେଖାଉଛୁ ପୁରା ଝରଣାର ପାଣି କେମିତି ଗଡ଼ି ଆସୁଛି ଉପରୁ ଉପରୁ। ଏଇଠି ଦେଖନ୍ତୁ ୱାଟରଫଲ୍ଟା ଏଇଠି ଅଛି ପୁରା ପାହାଡ଼ ଉପରେ। ଆମର ମାମୁନି ଗୋଟେ କଙ୍କଡ଼ା ଧରି ସାରିଲେଣି ୟା ଭିତରେ ଦେଖନ୍ତୁ, କଙ୍କଡ଼ା ଧରି ଭାରି ଖୁସି ହେଉଛନ୍ତି। ତା ସାଙ୍ଗକୁ ସାଙ୍ଗକୁ ଆମ ହନି ବି ତାର ହସି ହେଲା, କଙ୍କଡ଼ା ପଳେଇଲା କଙ୍କଡ଼ା ପଳେଇଲା। ଛତା ବି ଧରରେ। ଏଇ ତମେ ଆଗର ବାଟ ଦେଖ କେମିତି ଯିବ, ଏଠି ବି ପାଣି ଫୁଲ ଅଛି, ମୋବାଇଲ ଫୋବାଇଲ ଖସି ପଡ଼ିବ, ଦେଖିକି ଚାଲ। ଝରଣା ତ ଆମେ ଦେଖିଲେ। ଆମେ ଏଇ ରାସ୍ତା ଦେଇକି ଆସୁଥିଲୁ, ଏଇପଟରେ ସେ ଆଦିବାସୀ ଲୋକ ଯେଉଁ ଏପଟର ହାଣ୍ଡିଆ ଫାଣ୍ଡିଆ ବିକ୍ରି କରନ୍ତି, ସେମାନେ ହାଣ୍ଡିଆ ବିକ୍ରି କରିକି ଏଇପଟେ ତାଙ୍କ ଘରକୁ ଫେରୁଥିଲେ। ସେ ଫେରିବା ବାଟରେ ଏଇ ଯେଉଁ ପାଣି ଦେଖୁଛନ୍ତି, ସେ ପାଣିରେ ଜଣଙ୍କର ଚାଉଳ ଦିହାତି 2 କିଲୋ ପରେ ଖଣ୍ଡେ ଢାଳିଗଲା। ବହୁତ ମନ ଦୁଃଖ କରିଥିଲେ ସେ। ଏ ଯେଉଁ ଷୋଳଭଉଣୀ ଡ୍ୟାମ୍ ଷୋଳ ଦେବୀ ନାମରେ ନାମିତ। ଦେଖନ୍ତୁ ବର୍ତ୍ତମାନ ଆମେ ସେଇ ଡ୍ୟାମ୍ର ପାଖରେ ଯେଉଁ ବନ୍ଧ ଅଛି ତା ଉପରେ ଠିଆ ହେଇଛୁ। ଏତେ ଉଚ୍ଚ ଇଏ ବନ୍ଧ, ତାଳ ଗଛ ବି ଆମ ପାଖାପାଖି ଲାଗୁଛି।